नमस्कार बंधुगण, मु सुरेश आपण मानको स्वागत करुछि आपण मानको प्रिय यूट्यूब चैनल सुरेश एजुकेशन एंड न्यूट्रिशन को। आज मु आपण मानको जणाइबी जो माने आरआई एग्जाम देथिले सेमानको रिजल्ट को समान की पर देखि परे। एई माने एई जो बंधु मानको लिस्ट देखा जबे से बंधु माने कंप्यूटर स्किल टेस्ट दे परबे, तो आउ डेरी न करी आमे जिबा देखिबा से रिजल्ट को। होला एई जे होछि एको प्रोविजनल रिजल्ट, ଏହାକୁ ଦେଖିବା ପରିବାର ବି ଚେଞ୍ଜେସ୍ ମୋତେ ଆଣିପାରିବ, କୌଣସି ଚେଞ୍ଜେସ୍ ଆସିପାରିବ ବୋଲି ଭାବୁଛି। ହେଲା, ତେଣୁ ଆପଣମାନେ କୌଣସି ଏକ ବ୍ରାଉଜର୍କୁ ଯାଇ ଟାଇପ୍ କରିବେ, ଏହା ଓଏସ୍ଏସ୍ସି ଦ୍ୱାରା କଣ୍ଡକ୍ଟ ହେଉଥିବାରୁ ଟାଇପ୍ କରିବେ OSSSC.gov.in। ସର୍ଚ୍ଚ ମାରିଦେବେ। ସର୍ଚ୍ଚ ମାରିବା ପରେ ଆପଣମାନଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଦେଖାଯିବ। ତଳକୁ ସ୍କ୍ରଲ୍ କଲା ପରେ ଏହାର ନୋଟିଫିକେସନ୍ ଅଛି କ୍ୟାପିଟାଲ ସ୍ମାର୍ଟ ଗଭର୍ନାନ୍ସ ଅଛି, ଦେଖନ୍ତୁ ଅଛି ରିକ୍ୱାରମେଣ୍ଟ ନ୍ୟୁଜ୍। ରିକ୍ୱାରମେଣ୍ଟ ନ୍ୟୁଜ୍ରେ ଅଛି କ'ଣ ନୋଟିଫିକେସନ୍ II/126/2021 ମାନେ 2021 1086 ଅଛି 29/10/2021 ପ୍ରୋଭିଜନାଲ ରେଜଲ୍ଟ ଅଫ୍ ଦ ରିଟିନ୍ ଟେଷ୍ଟ ଅଫ୍ ହେଲ୍ଡ ଏତିକି କ'ଣ 28/29/2021 ରିକ୍ରୁଟମେଣ୍ଟର ଡିଷ୍ଟ୍ରିକ୍ଟ କ୍ୟାଡର ରେଜିଷ୍ଟର ରେଭିନ୍ୟୁ ଇନ୍ସପେକ୍ଟର ରେଜଲ୍ଟ ବାହାରିବ। ତେଣୁ ଏଇ ନୋଟିଫିକେସନ୍ ପ୍ରଥମ ନୋଟିଫିକେସନ୍ ଉପରେ କ୍ଲିକ୍ କରିବା। ଆପଣଙ୍କୁ କହିବ ରିଟିନ୍ ପାଇଁ ଡାଉନଲୋଡ଼୍ ପାଇଁ ମାଗିବ, ଯଦି ମୁଁ ଡାଉନଲୋଡ଼୍ କରିଥିଲି ବୋଲି ମୋତେ ଡାଉନଲୋଡ଼୍ ପାଇଁ ମାଗିଲା। ତା'ପରେ ଆସିଗଲା ଆପଣଙ୍କ ରେଜଲ୍ଟ ଆସିଗଲା। କ'ଣ ନା ଓଡ଼ିଶା ଅଧସ୍ଥାନ କର୍ମଚାରୀ ମାନଙ୍କ ନିମିତ୍ତ ଥିବା ରେଜଲ୍ଟଟି ଆସିଗଲା। ତା'ପରେ ଲେଖା ହେଇଛି କ'ଣ ନା ସର୍ଟଲିଷ୍ଟେଡ଼୍ କ୍ୟାଣ୍ଡିଡ଼େଟ୍ ହ୍ୟାଭ୍ ଡାଉନଲୋଡ଼୍ ଆଡ଼ମିସନ୍ କାର୍ଡ଼ ସ୍କିଲ୍ ଟେଷ୍ଟ ଫର୍ ଦ ରିଟିନ୍ ଟେଷ୍ଟ। ଯେଉଁମାନେ ଏଇ ସର୍ଟଲିଷ୍ଟେଡ଼୍ ହେଲେ ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ପ୍ରଯୁଜ ହୋଇଗଲେ। ଆଉ ୱିଥ୍ ଏଫର୍ଟ ସେମାନେ 1/11/2021 ମାନେ November 1 ଠାରୁ ସେମାନେ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ସେମାନଙ୍କ ୟୁଜର୍ ଆଇ ଡ଼ି ପାସୱାର୍ଡ଼ ପାଇଲେ ସେମାନେ ସ୍କିଲ୍ ଟେଷ୍ଟ ଦେବା ପାଇଁ ପ୍ରଯୁଜ ହୋଇଯିବେ। ସ୍କିଲ୍ ଟେଷ୍ଟ କେବେ ହେବ ନା ଏଇ ସ୍କିଲ୍ ଟେଷ୍ଟଟି ସେଲ୍ ବି କଣ୍ଡକ୍ଟ ଏଇ କଣ୍ଡକ୍ଟ କେବେ ହେବ 8/11/2021 to 10/11/2021 ମଧ୍ୟରେ କଣ୍ଡକ୍ଟ ହେବ। ସ୍କିଲ୍ ଟେଷ୍ଟକୁ OSSSC ଦ୍ୱାରା କଣ୍ଡକ୍ଟ ହେବ ଓ ବିଭିନ୍ନ ଲ୍ୟାବ୍ରେ ହେବ। ଓ ଏହାକୁ କ'ଣ ନା କମ୍ପ୍ୟୁଟର ବେସିସ୍ ଟେଷ୍ଟ ହୋଇଥିବାରୁ ଏହାକୁ କ'ଣ 8/11/2021 ଏହା କଣ୍ଡକ୍ଟ ହେବ। ହେଲା, ଏହାକୁ ଏମିତି ଆପଣମାନେ ସ୍କ୍ରଲ୍ କଲାପରେ ଉପରେ ଗୋଟେ ସ୍କାନ୍ ଇଏ ଦେଇଛି, ଆମର ସର୍ଚ୍ଚ ଦେଇଛି, ସର୍ଚ୍ଚରେ ମଧ୍ୟ ଆପଣମାନେ ଦେଖିପାରିବେ, ନହେଲେ ଆପଣମାନେ ପଢ଼ିକି ମଧ୍ୟ ଦେଖିପାରିବେ। ଉପରେ ସର୍ଚ୍ଚ ଦେଖିବେ ମାନେ ଆପଣମାନେ କୌଣସି ଧର ଡଲମଟି ଏଇ ସର୍ଚ୍ଚରେ ମାରିଦେଲେ ଆସିଯିବ, ନହେଲେ ଆପଣମାନେ କ'ଣ କରିବେ ନା ଏମିତି ସ୍କ୍ରଲ୍ କରିବେ ପଢ଼ିକି ଦେଖିପାରିବେ। ବିଭିନ୍ନ ପେଜ୍ ଅଛି ଏଥିରେ, ବିଭିନ୍ନ ପେଜ୍ ଅଛି, ଏଇ ପେଜ୍ ଗୁଡ଼ିକ ଆପଣମାନେ 20 ପେଜ୍ ଅଛି, ଶେଷରେ ମଧ୍ୟ ପେଜ୍ ଅଛି ଗୋଟେ 20 ପେଜ୍, ଏଇ ପେଜ୍କୁ ଆପଣମାନେ ଦେଖିପାରିବେ। ଓ ଆପଣମାନଙ୍କ ଯେଉଁମାନଙ୍କ ନାମ ଆସିଛି ସେମାନେ ଏ ପ୍ରାକ୍ଟିକାଲ୍ ଟେଷ୍ଟ ଦେବା ପାଇଁ ଇଲିଜିବୁଲ୍ ହୋଇଯିବେ, ସେମାନେ ଯାଇ ଦେଇପାରିବେ। ଆଶା କରେ ଆପଣମାନଙ୍କୁ ଏକ କମ୍ପ୍ଲିଟ୍ ଇନ୍ଫର୍ମେସନ୍ ଦେଇପାରିଛି। ଥ୍ୟାଙ୍କ ୟୁ, ଗଡ୍ ମେ ବ୍ଲେସ୍ ୟୁ।